କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବ୍ୟାଙ୍କ ଜରିଆରେ ସାଧାରଣ ଲୋକଙ୍କୁ ଭତ୍ତା ଦେବାରେ ଅନିୟମିତତା। ମଧୁବାବୁ ପେନସନ ଭତ୍ତା ପାଇବାରୁ ବଞ୍ଚିତ ଏକାଧିକ ପଞ୍ଚାୟତବାସୀ। ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି କୋଟଗଡ଼ ବ୍ଲକର ଏକାଧିକ ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧା ଜୀବିକା ସୁରକ୍ଷା ମଞ୍ଚର ନେତୃତ୍ୱରେ କୋଟଗଡ଼ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଅର୍ଜୁନ ପ୍ରଧାନଙ୍କୁ ବହୁ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦେଖିବାକୁ ମିଳିଛି। ଦାବିପତ୍ର ଅନୁଯାୟୀ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅଶିକ୍ଷିତ ଭିନ୍ନକ୍ଷମ ଓ ରୋଗଗ୍ରସ୍ତ ବୃଦ୍ଧ ବୃଦ୍ଧଙ୍କ ପୂର୍ବରୁ ପଞ୍ଚାୟତ ଜରିଆରେ ଭତ୍ତା ଟଙ୍କା ମିଳୁଥିଲା। ହେଲେ କିଛି ମାସ ହେବ ଭତ୍ତା ଟଙ୍କା ବାଟବଣାରୁ ବର୍ତ୍ତିବା ପାଇଁ ସରକାର ବ୍ୟାଙ୍କ ଜରିଆରେ ଭତ୍ତା ବଣ୍ଟନ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ବ୍ୟାଙ୍କ ସେବା ସାତ ସପନ ହୋଇଥିବା ବେଳେ ଭତ୍ତା ପାଇବାରେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣାଇଛନ୍ତି।